ନମସ୍କାର, ଜୟ ଜଗନ୍ନାଥ। ଭାଗ୍ୟଲିପି ଟିପ୍ସକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଅଗଷ୍ଟ ମାସରେ ବିଛା ରାଶିର ବ୍ୟକ୍ତିବିଶେଷମାନଙ୍କର କିଭଳି ରହିବ, ସେ ସମ୍ପର୍କରେ ଆଜି ଏହି ଭିଡ଼ିଓରେ ଆଲୋଚନା କରିବା। ତେବେ ଏମାନଙ୍କର କ୍ୟାରିୟର ଯଦି ସମ୍ପର୍କରେ ଆମେ ଆଲୋଚନା କରିବା, ତେବେ ଏହି ମାସଠାରୁ ଏମାନଙ୍କ କ୍ୟାରିୟରରେ ଗୋଟେ ବଡ଼ ଧରଣର ଚେଞ୍ଜେସ୍ ଆସିବାକୁ ଯାଉଛି ଏବଂ ଏମାନଙ୍କର ବୈବାହିକ ଜୀବନ କିଭଳି ରହିବ, ଏମାନଙ୍କ ଲଭ୍ ଲାଇଫ୍ କିଭଳି ରହିବ, ଏମାନଙ୍କ ବ୍ୟାପାର କିଭଳି ରହିବ, ଏମାନଙ୍କର ପାଠପଢ଼ା କିଭଳି ରହିବ, ଯେଉଁମାନେ କମ୍ପିଟେଟିଭ୍ ଏକ୍ଜାମ୍ ଦେଉଛନ୍ତି ସେମାନଙ୍କର କେମିତି ରହିବ, ସେ ସମ୍ପର୍କରେ ଆଜି ବିସ୍ତାରରେ ଏହି ଭିଡ଼ିଓରେ ଆଲୋଚନା କରିବା। ତେବେ ଆସନ୍ତୁ, ଭିଡ଼ିଓଟିକୁ ଆରମ୍ଭ କରିନେବା। 2025 ମସିହାର ଅଗଷ୍ଟ ମାସରେ ବିଛା ରାଶିର ବ୍ୟକ୍ତିଙ୍କ ପାଇଁ ଅନୁକୂଳ ରହିବ। ବ୍ୟବସାୟୀମାନେ କଠିନ ପରିଶ୍ରମର ଲାଭ ପାଇବେ ଏବଂ ଭଲ ଲାଭ ମଧ୍ୟ ପାଇବେ। ଗ୍ରହ ସଂଯୋଗର ଶୁଭତା ମଧ୍ୟ ସକାରାତ୍ମକ ଫଳାଫଳ ଦେବ। ତେବେ ଆସନ୍ତୁ ଜାଣିବା, ବିଛା ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଚାକିରି, ବ୍ୟବସାୟ, ଶିକ୍ଷା, ଯାତ୍ରା, ସ୍ୱାସ୍ଥ୍ୟ, ପ୍ରେମ ଏବଂ ପରିବାର ଦୃଷ୍ଟିରୁ କିଭଳି ରହିବ। ଦେଖନ୍ତୁ, ସପ୍ତମ ଭାବରେ ଥିବା ଶୁକ୍ର ଗ୍ରହ ଅଷ୍ଟମ ଭାବରେ ଥିବା ବୃହସ୍ପତିଙ୍କ ସହିତ 19 ଅଗଷ୍ଟ ପର୍ଯ୍ୟନ୍ତ ଶଙ୍ଖଯୋଗ ସୃଷ୍ଟି କରିବେ, ଯାହା ଉପରେ ଦୋକାନ, online tutor, mobile food truck, mobile accessories ଏବଂ କ୍ରୟ ବିକ୍ରୟ ଡୋମେନ୍ ବ୍ୟବସାୟୀଙ୍କ ପାଇଁ ଅଭିବୃଦ୍ଧି ଏବଂ ଲାଭ ସୃଷ୍ଟି କରିବ। ପଞ୍ଚମ ଭାବରେ ବକ୍ରି ଶନିଙ୍କର ତୃତୀୟ ଦୃଷ୍ଟି ସପ୍ତମ ଭାବରେ ପଡ଼ୁଛି, ଯାହାଫଳରେ ଆପଣ ସମସ୍ତ ବ୍ୟବସାୟିକ ମାମଲା ପରିଚାଳନା କରିବେ ଏବଂ କାମ ବାଧାପ୍ରାପ୍ତ ହେବ ନାହିଁ। ଦେଖନ୍ତୁ, ମଙ୍ଗଳ ଏବଂ ଶନିଙ୍କ ମଧ୍ୟରେ ଦୃଷ୍ଟି ସମ୍ବନ୍ଧ ବ୍ୟବସାୟ ପାଇଁ ମଧ୍ୟମ ଲାଭଦାୟକ ହେବ। 18, 19, 20, 25, 26 ଅଗଷ୍ଟରେ ରାଜକେଶରୀ ଯୋଗ ଏବଂ 4, 8, 9, 12, 14, 15 ଅଗଷ୍ଟରେ ସର୍ବାର୍ଥ ସିଦ୍ଧି ଯୋଗ ହେତୁ ବ୍ୟବସାୟୀମାନେ ଲାଭଜନକ ସୁଯୋଗ ପାଇବେ। ମାସର ଆରମ୍ଭରୁ 15 ଅଗଷ୍ଟ ପର୍ଯ୍ୟନ୍ତ ଦଶମ ଭାବର ପ୍ରଭୁ ସୂର୍ଯ୍ୟ ନବମ ଭାବରେ ବୁଧଙ୍କ ସହିତ ବୁଧାଦିତ୍ୟ ଯୋଗ ସୃଷ୍ଟି କରିବେ, ଯାହା ଯୋଗୁଁ ଆପଣଙ୍କୁ ଏକ ବହୁରାଷ୍ଟ୍ରୀୟ କମ୍ପାନୀରୁ ଏକ ବଡ଼ ଚାକିରି ପ୍ରସ୍ତାବ ଆସିପାରେ। ଅଷ୍ଟମ ଭାବରେ ବୃହସ୍ପତିଙ୍କର ଷଷ୍ଠ ଏବଂ ନବମ ଭାବ ସହିତ ତୃତୀୟ ଏକାଦଶ ସମ୍ବନ୍ଧ ଆପଣଙ୍କ କ୍ୟାରିୟରକୁ ଆଗକୁ ବଢ଼ାଇବାରେ ସାହାଯ୍ୟ କରିବ ଏବଂ ଲାଭର ସୁଯୋଗ ପ୍ରଦାନ କରିବ। 16, 18, 21 ଅଗଷ୍ଟରେ ସର୍ବାର୍ଥ ଅମୃତ ଯୋଗ ଏବଂ 25, 26, 27 ଅଗଷ୍ଟରେ ଲକ୍ଷ୍ମୀ ଯୋଗ ହେତୁ ସ୍ଥାନାନ୍ତର ଏବଂ ପଦୋନ୍ନତିର ସମ୍ଭାବନା ବୃଦ୍ଧି ପାଇବ। 16 ଅଗଷ୍ଟରୁ ସୂର୍ଯ୍ୟ ଦଶମ ଭାବରେ କେତୁଙ୍କ ସହିତ ଗ୍ରହଣ ଦୋଷ ସୃଷ୍ଟି କରିବେ, ଯାହା କାରଣରୁ କର୍ମକ୍ଷେତ୍ରରେ ଯୁକ୍ତିତର୍କ କିମ୍ବା ପ୍ରତିଛବି ସମ୍ବନ୍ଧୀୟ ସମସ୍ୟା ହୋଇପାରେ। 19 ଅଗଷ୍ଟ ପର୍ଯ୍ୟନ୍ତ ଅଷ୍ଟମ ଭାବରେ ଶୁକ୍ରଙ୍କର ସପ୍ତମ ଭାବ ସହିତ ଦ୍ୱିତୀୟ ଦ୍ୱାଦଶ ସମ୍ପର୍କ ପ୍ରେମ ସମ୍ପର୍କରେ ଭୁଲ ବୁଝାମଣା ଏବଂ ଅନାମନା ସନ୍ଦେହ ସୃଷ୍ଟି କରିପାରେ। ଏକାଦଶ ଭାବରେ ମଙ୍ଗଳଙ୍କର ସପ୍ତମ ଭାବ ସହିତ ନବମ ପଞ୍ଚମ ରାଜଯୋଗ ରହିବ, ଯାହାଦ୍ୱାରା ସମ୍ପର୍କରେ ପ୍ରେମ ଏବଂ ପ୍ରେମ ବୃଦ୍ଧି ହିଁ ପାଇବ। ପଞ୍ଚମ ଭାବରେ ବକ୍ରି ଶନି ବନ୍ଧୁମାନଙ୍କ ସହିତ ବିବାଦ ସୃଷ୍ଟି କରିପାରନ୍ତି, ଯାହା ପ୍ରେମ ଜୀବନକୁ ପ୍ରଭାବିତ କରିପାରେ। ମଙ୍ଗଳ ଏବଂ ରାହୁଙ୍କର ଷଡ଼ାଷ୍ଟକ ସମ୍ପର୍କ ବୈବାହିକ ଜୀବନରେ ଉତ୍ଥାନ ପତନ ଆଣିପାରେ, କିନ୍ତୁ ପରସ୍ପରକୁ ବୁଝି ପରିସ୍ଥିତିକୁ ନିୟନ୍ତ୍ରଣ କରାଯାଇପାରିବ। କଥାରେ କଥାରେ ଆପଣ କଠୋର ହୋଇପାରନ୍ତି ଏବଂ ଆପଣଙ୍କୁ ଆପଣଙ୍କ ଜୀବନସାଥୀଙ୍କର ସ୍ୱାସ୍ଥ୍ୟ ପ୍ରତି ସତର୍କ ହେବାକୁ ପଡ଼ିବ। ଦେଖନ୍ତୁ, ମଙ୍ଗଳ ଏବଂ ଶନିଙ୍କର ଦୃଷ୍ଟି ସମ୍ବନ୍ଧ କ୍ରୀଡ଼ାବିତ୍ଙ୍କ ପାଇଁ ସଫଳତା ଏବଂ ଭଲ ପ୍ରଦର୍ଶନକୁ ସୂଚିତ କରୁଛି। ଅଗଷ୍ଟ 15 ପର୍ଯ୍ୟନ୍ତ ସୂର୍ଯ୍ୟ ନବମ ଭାବରେ ରହିବେ ଏବଂ ପଞ୍ଚମ ଭାବରେ ନବମ ପଞ୍ଚମ ରାଜଯୋଗ କରିବେ, ଯାହା ହେତୁ ପ୍ରତିଯୋଗିତାମୂଳକ ଛାତ୍ରଛାତ୍ରୀଙ୍କୁ ସମର୍ଥନ ଏବଂ ଭଲ ସଫଳତା ମିଳିବ। ଦେଖନ୍ତୁ, 13 ତାରିଖ, 18 ତାରିଖ, 19 ତାରିଖ, 20 ତାରିଖ, 25 ତାରିଖ, 26 ତାରିଖରେ ରାଜକେଶରୀ ଯୋଗ ରହିବ, ଯାହାଫଳରେ ଫରେନ୍ ଷ୍ଟଡ଼ିର ଇଚ୍ଛା ଆଂଶିକ ଭାବରେ ପୂରଣ ହୋଇପାରେ। ଅଷ୍ଟମ ଭାବରେ ବୃହସ୍ପତିଙ୍କର ପଞ୍ଚମ ଭାବ ସହିତ ଚତୁର୍ଥ ଦଶମ ସମ୍ପର୍କ ଘରୁ ଦୂରେଇ ରହୁଥିବା ଛାତ୍ରଛାତ୍ରୀଙ୍କୁ ଅଧ୍ୟାପକ ସହାୟତା ଯୋଗାଇ ଦେବେ। ଛାତ୍ରଛାତ୍ରୀମାନେ ନିଯୁକ୍ତି ସୁଯୋଗ ପାଇପାରନ୍ତି। ଏକାଦଶ ଭାବରେ ମଙ୍ଗଳ ଅଷ୍ଟମ ଦୃଷ୍ଟି ଷଷ୍ଠ ଭାବରେ ପଡ଼ୁଛି, ଯାହାଦ୍ୱାରା କ୍ରୋଧ ସ୍ୱାସ୍ଥ୍ୟ ଏବଂ କାମ ଉଭୟକୁ ପ୍ରଭାବିତ କରିପାରେ। 16 ଅଗଷ୍ଟରୁ ଦଶମ ଭାବରେ ସୂର୍ଯ୍ୟ କେତୁଙ୍କର ଗ୍ରହଣ ଦୋଷ ରହିବ, ଯାହା କାରଣରୁ ମାନସିକ ଚାପ ଏବଂ ଗୋଡ଼ରେ ଯନ୍ତ୍ରଣା ଭଳି ସମସ୍ୟା ଆପଣଙ୍କର ଦେଖା ଦେଇପାରେ। ଅଗଷ୍ଟ 19 ପର୍ଯ୍ୟନ୍ତ ଅଷ୍ଟମ ଭାବରେ ବୃହସ୍ପତି ଏବଂ ଶୁକ୍ରଙ୍କର ଶଙ୍ଖ ଯୋଗ ବ୍ୟବସାୟିକ ଭ୍ରମଣକୁ ଲାଭଦାୟକ କରିପାରେ। ପ୍ରତିକାର, ଆପଣ 15 ଅଗଷ୍ଟ ଶ୍ରୀକୃଷ୍ଣ ଜନ୍ମାଷ୍ଟମୀରେ ଶ୍ରୀକୃଷ୍ଣଙ୍କୁ ଗୁଡ଼ ଏବଂ ଲହୁଣୀ ଖାଇବାକୁ ଦିଅନ୍ତୁ। 27 ଅଗଷ୍ଟ ଗଣେଶ ଚତୁର୍ଥୀରେ ଦୁବ, ସିନ୍ଦୁର ଏବଂ ଗୁଡ଼ ସହିତ ଭଗବାନ ଗଣେଶଙ୍କର ପୂଜା କରନ୍ତୁ। ଆପଣ ଲଡ଼ୁ ଅର୍ପଣ କରନ୍ତୁ ଗଣେଶଙ୍କୁ ଏବଂ ତାହାକୁ ପ୍ରସାଦ ରୂପେ ସେବନ କରନ୍ତୁ। ଆପଣଙ୍କୁ ଅନେକ ଶୁଭଫଳ ପ୍ରାପ୍ତି ହେବ।